ଦେଶରେ ଆର୍ମି ଡେ ପାଳନ, ଆର୍ମି ମୁଖ୍ୟାଳୟରେ ସାମରିକ ପ୍ୟାରେଡ୍, ରାଷ୍ଟ୍ରପତିଙ୍କ ସ୍ଥଳ ସେନାବାହିନୀକୁ ଅଭିନନ୍ଦନ। ସ୍ଥଳସେନା ଶକ୍ତିଶାଳୀ, ସାହସୀ ଓ ସଂକଳ୍ପବଦ୍ଧ କହିଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଜେନେରାଲ କାରିଅପ୍ପାଙ୍କୁ ଶ୍ରଦ୍ଧାଞ୍ଜଳି। ସ୍ଥଳ ସେନା ମୁଖ୍ୟ ଜେନେରାଲ ନରୱଣେଙ୍କ ଉଦ୍ବୋଧନ। ଆର୍ମି ଡେରେ ଚୀନ ଓ ପାକିସ୍ତାନକୁ କଡ଼ା ଚେତାବନୀ। ଆଜି ଦେଶରେ ଆର୍ମି ଡେ ପାଳନ ହୋଇଯାଇଛି। ଆର୍ମି ମୁଖ୍ୟାଳୟଠାରେ ସାମରିକ ପ୍ୟାରେଡ୍ ଅନୁଷ୍ଠିତ ହେବା ସହିତ ଭାରତୀୟ ସ୍ଥଳ ସେନାବାହିନୀର ଶହୀଦ ସୈନିକମାନଙ୍କୁ ସେନା ମୁଖ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେନା ଦିବସ 2021 ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସୈନିକମାନଙ୍କୁ ଅଭିବାଦନ ଜଣାଇଛନ୍ତି। ଭାରତୀୟ ସେନା ଶକ୍ତିଶାଳୀ, ସାହସୀ ଏବଂ ସଂକଳ୍ପବଦ୍ଧ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ସୈନିକମାନେ ବଳିଦାନ ଦେଇ ଦେଶକୁ ଗର୍ବିତ କରିଛନ୍ତି। ପୁରା ଦେଶ ଏହି ଆର୍ମି ଡେ ଅବସରରେ ସେନାବାହିନୀଙ୍କୁ ମନେ ପକାଇଛି ଓ ସେମାନଙ୍କୁ ପ୍ରଣାମ କରୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ସେନା ଦିବସରେ ଭାରତୀୟ ସେନା କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ସାହସିକତା ତଥା ପ୍ରତିବଦ୍ଧତାପୂର୍ଣ୍ଣ ସୈନ୍ୟବାହିନୀ ଏବଂ ସେମାନଙ୍କର ପରିବାର ପାଇଁ ଦେଶ ଚିରଦିନ କୃତଜ୍ଞ ରହିବ। 1949 ଜାନୁଆରୀ 15 ଦିନ ସ୍ୱାଧୀନ ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଫିଲ୍ଡ ମାର୍ଶାଲ ଜେନେରାଲ କାରିଅପ୍ପା ବ୍ରିଟିଶ ଅଧିକାରୀଙ୍କଠାରୁ ଭାରତୀୟ ସେନାର କମାଣ୍ଡର ଦାୟିତ୍ୱ ଗ୍ରହଣ କରିଥିବାରୁ ଏହି ଦିନକୁ ସେନା ଦିବସ ଭାବରେ ପାଳନ କରାଯାଉଛି। ଆଜି ସ୍ଥଳ ସେନା ଦିବସରେ ସେନା ମୁଖ୍ୟ ନରୱଣେ ଚୀନ ଓ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଚୀନ ସହିତ 8 ପର୍ଯ୍ୟାୟର ଆଲୋଚନା ହୋଇଥିଲେ ମଧ୍ୟ ଚୀନ ତା'ର ଭାରତ ବିରୋଧୀ କାର୍ଯ୍ୟକଳାପ ଓ ସୀମାରେ ଉତ୍ତେଜନା ସୃଷ୍ଟି କରିବା ବନ୍ଦ କରୁନାହିଁ। ତେବେ ଭାରତୀୟ ସେନା ଚୀନକୁ କଡ଼ା ଜବାବ ଦେଇଛି ଓ ସବୁବେଳେ ଦେଇପାରିବ। ଭାରତ ସୀମାରେ ଏବେ ମଧ୍ୟ ପାକିସ୍ତାନର 300-400 ଆତଙ୍କବାଦୀ ରହିଛନ୍ତି, ଯେଉଁମାନଙ୍କୁ ଭାରତୀୟ ସେନା ବହୁ ଶୀଘ୍ର ଧରିବାରେ ସଫଳ ହେବ। ଗତ କିଛି ବର୍ଷ ମଧ୍ୟରେ ଜାମ୍ମୁ କାଶ୍ମୀର ସୀମାରେ ପ୍ରାୟ 200ରୁ ଅଧିକ ଆତଙ୍କବାଦୀଙ୍କୁ ଭାରତୀୟ ସେନା ନିହତ କରିଛି। ଭାରତକୁ ଅନୁପ୍ରବେଶ କରିବାକୁ ଚୀନ ଓ ପାକିସ୍ତାନର ସମସ୍ତ ଉଦ୍ୟମକୁ ପ୍ରତି ମୁହୂର୍ତ୍ତରେ ପଣ୍ଡ କରିଛି ଭାରତୀୟ ସେନା। ସ୍ୱାଧୀନତା ପରଠାରୁ ଭାରତୀୟ ସେନା ସଦାସର୍ବଦା ନିଷ୍ଠାପର ଭାବରେ ଦେଶ ସେବା କରିଆସୁଛି ଓ ଦେଶ ସୁରକ୍ଷା ପାଇଁ ସେନାବାହିନୀ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।